papukai. The deal of the day of the full cream biscuit, Kota. You know what I'm saying? I'm going to put it in the pocket. Here, Yes, sir. Guy? Papu. Rocks, Hey, How does now? Nobody, Sirakana, come, hey, you put it. That's all. Several. Mamakai. Hello. Papa say, Ajba. Dauji. Papu. Dauji. Tata. Hello. Somebody
ଏପଟେ ଚାଲ ଏପଟେ ଚାଲ ମାମା ପଳେଇଲାଣି ମାମା କାଢ଼ି ମାମା ଦେଖିଲି ସେପଟେ ଚାଲ ତାହେଲେ ଆପଣ ଏଇ ଡ୍ରେସ୍ ଦେଖିଲୁ ଏଇ ଡ୍ରେସ୍ ଦେଖିଲୁ ଏଇପଟେ ହବ ଏଇଟା ନବୁ ହବ ରଖିଦେ ନେଇଆ ନେଇଆ ଆସ ଆସ ଗୋଟେ ଆଣେ ଗୋଟେ ଆଣେ ଯାବୁ ନେଇ ସେଇଟା ନବୁ ବାପୁ ସେଇଟା ଗୋଟେ ଦେଖି ସେଇଟା ନେଇଯାଉ ସେଇଟା ରଖିଦେ ରଖିଦେ ସବୁ ଯାକ ରଖିଦେ ସେ ରଖିଦେ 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 ଥୋଇଦିଅ ତାପରେ ଥୋଇଦିଅ ଚାଲ ଠିକ ହବ ଏକା ଦେବ ହଁ ଠିକ ଅଛି ବାପୁ କଣ କରୁଛୁ ବାପୁ କଣ କରୁଛୁ ସେଟା ନବୁ ସେଟା ବିକ୍ରି ହଉନି ନାଇଁ ଚାଲ ଆସ ଯିବା